କୁହାଯାଏ, ଆପଣ ପୁରା ଦୁନିଆକୁ ଜିତିପାରିବେ ନିଜ ସଂସ୍କାରରେ, ଆଉ ଜିତିଥିଲେ ବି ପୁଣି ହାରିଯିବେ ନିଜ ଅହଙ୍କାରରେ। ନଜର ପକାନ୍ତୁ ଏହି ଭିଡିଓ ଉପରେ। ଛୋଟ ପିଲାଟିଏ ହେଲେ ମଧ୍ୟ ତା ଭିତରେ ଭରି ରହିଛି ସଂସ୍କାର। ଦେଖନ୍ତୁ ଭିକ୍ଷୁକ ଜଣକ ତାଙ୍କୁ ନମସ୍କାର ଜଣାଇବା ପରେ କୁନି ପିଲାଟି ତାଙ୍କୁ କିପରି ପ୍ରତି ନମସ୍କାର ଜଣାଉଛି। କୁନି ପିଲାଟି ତାଙ୍କୁ କିଛି ଖାଦ୍ୟ ଦେବାରୁ ଭିକ୍ଷୁକ ଜଣକ ତାଙ୍କୁ ଆଣ୍ଠେଇ ପଡ଼ି ହାତ ଯୋଡ଼ିଥିଲେ, ଯେଉଁଥିରେ ଭିକ୍ଷୁକଙ୍କ ଭିତରେ ଥିବା ସଂସ୍କାର ଦେଖାଦେଇଥିଲା। ଏହାପରେ ଏହି କୁନି ପିଲାଟି ମଧ୍ୟ ଏହି ଭିକ୍ଷୁକଙ୍କ ପ୍ରତି ନମସ୍କାର କରିଥିଲା। କୁନି ପିଲାଟି ହେଲେ ମଧ୍ୟ ତା ଭିତରେ ସଂସ୍କାର ଭରି ରହିଥିଲା, ଯାହା ବେଶ ପ୍ରସ୍ଫୁଟିତ ହେଉଥିଲା। ଭିକ୍ଷୁକଙ୍କୁ ଖାଇବାକୁ ଦେବା ପରେ ତା ଭିତରେ ଦେଖିବାକୁ ମିଳିଥିଲା ଅହେତୁକ ଆନନ୍ଦ। ସଂସ୍କାର ହେଉଛି ଆମ ଆଭୂଷଣ, ଆମ ସଂସ୍କାର ହେଉଛି ଆମ ମର୍ଯ୍ୟାଦା, ଏବଂ ଆମ ସଂସ୍କାର ହେଉଛି ଆମ ଅଳଙ୍କାର। ତେଣୁ ପ୍ରତ୍ୟେକ ଭାରତୀୟ ଭିତରେ ସଂସ୍କାର ରହିବା ଆବଶ୍ୟକ। ଆମ ସଂସ୍କାର ଦ୍ୱାରା ଆମେ ଅନ୍ୟର ହୃଦୟ ଜିତିଥାଉ, ଯାହା ଏ ଭିଡ଼ିଓରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏମିତି ଅନେକ ଭାଇରାଲ ଭିଡ଼ିଓ ଆସିଥାଏ ଯେଉଁଥିରେ ଆମକୁ ଅନେକ କିଛି ଶିଖିବାକୁ ମିଳିଥାଏ। ଠିକ୍ ସେମିତି ଏହି ଭିଡ଼ିଓ ଆମକୁ ଏକ ଶିକ୍ଷା ଦେଇଛି, ତାହା ହେଉଛି ଆମେ ଯେକୌଣସି ସ୍ଥିତିରେ ବି ଆମ ସଂସ୍କୃତିକୁ ଭୁଲିଯିବା ଉଚିତ ନୁହେଁ। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।